ନା ତୃତୀୟ ଲହର ଆସିନି, କିନ୍ତୁ ତୃତୀୟ ଲହର ଆସିବାର କିଛି ଇଣ୍ଡିକେସନ୍ ଆସୁଛି। ଯେମିତି 11 ସପ୍ତାହ ପରେ ଲାଷ୍ଟ ୱିକ୍ରେ ଆମର ୱିକ୍ଲି ଆଭରେଜ କେସ୍, ଯେଉଁଟା ୱିକ୍ଲି କେସ୍ ଲୋଡ଼୍ଟା ଆମର ଅଧିକ ଆସିଲା ଇଣ୍ଡିଆରେ 11 ସପ୍ତାହ ପରେ। ଦ୍ୱିତୀୟ କଥା ହେଲା ଆମର ଗତ 7 ଡେଜ୍ ଧରିକିରି ଆମର ଯେଉଁ ରିକଭରି ରେଟ୍ କେ ନମ୍ବର ଅଫ୍ ନ୍ୟୁ କେସେସ୍ ଅପେକ୍ଷା କମ୍ ରହିଲା। ଏବଂ ତୃତୀୟ ହେଲା ଆର୍ ଭାଲ୍ୟୁ, ଆର୍ ଭାଲ୍ୟୁଟା 1 ଉପରକୁ ଚାଲିଯାଇଛି। 31 ଜୁଲାଇରେ ସେଇଟା ଥିଲା 1.01। ଆପଣ ଜାଣିଛନ୍ତି ଏନିଥିଙ୍ଗ 1 ଉପରକୁ ଗଲା କ୍ଷଣି କେସେସ୍ ଗୁଡ଼ା ବଢ଼ିବ, ତେଣୁ ଏଇ 3ଟା ଇଣ୍ଡିକେଟର କହୁଛି ଯେ ଆମର କେସ୍ ଲୋଡ଼୍ ଟିକେ ବଢ଼ିପାରେ ଏବଂ ଆମର ଗୋଟେ ଥାର୍ଡ ୱେଭ୍ ଆସିବାର ସମ୍ଭାବନା ଅଛି। ଯେଉଁଟାକି ଜାଣିଥିବା IIT ତାଙ୍କର ହାଇଦ୍ରାବାଦ ଆଉ କାନପୁରର ତାଙ୍କ କମ୍ବାଇଣ୍ଡ ରିସର୍ଚ୍ଚ ଗୋଟେ ମାଥମେଟିକାଲ ମଡେଲ କରି କହିଛନ୍ତି ଏହି ମାସ ସୁଦ୍ଧା ଆମର ଥାର୍ଡ ୱେଭ୍ ଆସିପାରେ। ତେଣୁ ଗୋଟେ ପସିବିଲିଟି ଅଛି ଆସିପାରେ, କିନ୍ତୁ ଏକ୍ଜାକ୍ଟଲି ଆସିବ, ଯଦି ଆସିବ ଇଣ୍ଟେନ୍ସିଟି କ'ଣ ହେବ ତାକୁ ପ୍ରେଡିକ୍ଟ କରିବା ବଡ଼ କଷ୍ଟ। ଆଉ ପ୍ରଥମେ ହେଲା ଆମେ ଏବେ ବି ଆମେ ଡିକ୍ଲାଇନ୍ ଷ୍ଟେଟ୍ରେ ଅଛେ, ଆମେ ଦେଖୁଛୁ ଆମ କେସ୍ ଲୋଡ଼୍ କମୁଛି। ଆମର ଆର୍ ଭାଲ୍ୟୁଟା ଏକ୍ଜାକ୍ଟଲି ମୁଁ ଜାଣିନି, ଆମ ଷ୍ଟେଟ୍ରେ ତାର କିଛି ଇନଫର୍ମେସନ୍ ନାହିଁ, କିନ୍ତୁ କେସ୍ ଲୋଡ଼୍ ଦେଖିବେ ଆମ ରିକଭରି ଅଧିକା, ନମ୍ବର ଅଫ୍ କେସେସ୍ ଆମ 1000 ପାଖାପାଖି ପଳେଇ ଆସିଲାଣି, ଯେଉଁଟାକି ଏକ୍ସପେକ୍ଟେଡ୍ ଥିଲା ଆମର ଅଗଷ୍ଟ 1 ବେଳକୁ 1000 ତଳକୁ ଆସିଯିବ। ତେଣୁ ସେଇଟା ଆମେ ଡିକ୍ଲାଇନିଂ ଷ୍ଟେଜ୍ରେ ଅଛେ, ଆମେ ସେକେଣ୍ଡ ୱେଭ୍ରେ ଡିକ୍ଲାଇନ୍। ତେଣୁ ଥାର୍ଡ ୱେଭ୍ ଯଦି ବି ଆସିବ ଇଟ୍ ୱିଲ୍ ଟେକ୍ ସମ୍ ଟାଇମ୍, ଆମର 2-3 ମାସ, ଆମର ଆଟଲିଷ୍ଟ ଗୋଟେ 3-4 ସପ୍ତାହ ଲାଗିଯିବ ଥାର୍ଡ ୱେଭ୍ଟା ଆମକୁ ଆସିବା ପାଇଁ। ଆମର ଅନ୍ୟମାନେ ଯେତେବେଳେ ଧରନ୍ତୁ କେରଳ ୟୁପି ସେଣ୍ଟର ବର୍ତ୍ତମାନ ଅଛି, ଯଦି ଆସିବ କେରଳ, ଆଉ 2ଟା ଷ୍ଟେଟ୍ କର୍ଣ୍ଣାଟକ, ତାମିଲନାଡ଼ୁ ଆଉ ମହାରାଷ୍ଟ୍ର, ଯଦି ହେବ ଏଇଠୁ କେଉଁଠି ଷ୍ଟାର୍ଟ ହେବ, ଏବଂ ଯଦି ଷ୍ଟାର୍ଟ ହେଲା ଆମ ପାଖରେ ପହଞ୍ଚିଲାକୁ ଏଗେନ୍ 2-3 ୱିକ୍ସ ଲାଗିବ। ଆମର ଯେଉଁ ଏଇଟା ଯେମିତି ଜାଣିଛନ୍ତି ଆମର ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଟିକେ ବେଟର୍ ଅଛି, ତେଣୁ ଆମର ଅଲରେଡ଼ି ପାଖାପାଖି 70% ଲୋକଙ୍କର ଆଣ୍ଟିବଡ଼ି ଲେବୁଲ୍ ଅଛି, ଯେଉଁଟାକି ଆସିଯାଇଛି ଯେଉଁ ଷ୍ଟଡ଼ିରେ କହୁଛି। ତେଣୁ ସାର୍ ଯାହା କହୁଛନ୍ତି, DMET ସାର୍ ଠିକ୍ କହିଛନ୍ତି ଯେ ଆମର ବଡ଼ ଧରଣର ଆଟଲିଷ୍ଟ ଥାର୍ଡ ୱେଭ୍ର ସମ୍ଭାବନାଟା ନାହିଁ। ଇଭେନ୍ ତାଙ୍କ ଯେଉଁ ପ୍ରେଡିକ୍ସନ୍ ଅଛି ସେ କହୁଛନ୍ତି ଆମର ବେଷ୍ଟ କେସ୍ ସିନାରିଓ 1,00,000 ତଳକୁ ରହିବ, ୱେଷ୍ଟ କେସ୍ ସିନାରିଓ ସବୁଠୁ ଖରାପ ସିଚୁଏସନ୍ରେ ବି 1,50,000 ତଳକୁ କେସେସ୍ ରହିବ।